ସୁନିଲ ସେମିନିଜ କମ୍ପାନୀ ଆଜ୍ଞା। ଆପଣଙ୍କ ନାଁ? ଅକ୍ଷୟ କୁମାର ନନ୍ଦୀ, ଆପଣଙ୍କ ଗ୍ରାମ? ମେଳକ। ଆପଣ ଯୋଉ ଏଇ ଭେରାଇଟି କୋଉ ଭେରାଇଟି ଲଗେଇଛନ୍ତି? ସେମିନ୍ସର ମୋରାଲାଡ ଭେରାଇଟି ଲଟା ବିମ୍ସି। କେତେ ଗ୍ରାମ ଲଗେଇଛନ୍ତି? ଏଟା 500 ଗ୍ରାମ ଲଗା ହେଇଛି। କେତେ ଗୁଣ୍ଠ ବିଲ? 3 ଗୁଣ୍ଠ ପ୍ରାୟ ଯାଇଛି, 3 ଗୁଣ୍ଠ ବିଲ ଆଉ। ଆପଣ ଏଟା ଫାଷ୍ଟ କେତେ ଦିନରେ ତୋଳା ତଳିଲେ? ଏଟା ଫାଷ୍ଟ ପ୍ରାୟ 45 ଦିନଠୁ 50 ଦିନ ଭିତରେ ତୋଳା ଆରମ୍ଭ ହେଲା ଆଉ। କେତେ ତୋଳା ତଳି ସାରିଲେଣି? ଏଟା ଚତୁର୍ଥ ଥର ତୋଳା ଚାଲିଛି ଆଉ। ଚତୁର୍ଥ ଚାଲିଛି ଆଜି? ଆଜ୍ଞା। କେତେ ଫାଷ୍ଟ ତୋଳା କେତେ ତୋଳା ତୋଳିଥିଲେ? ଫାଷ୍ଟ ତୋଳାରେ ତୋଳା ହେଇଥିଲା 2 କୁଇଣ୍ଟାଲ ଏଭବ 2 କୁଇଣ୍ଟାଲ 7-8 ଭିତରେ ତୋଳା ହେଇଥିଲା। ସେକେଣ୍ଡରେ ଲଗା ହେଇଥିଲା କୁଇଣ୍ଟାଲ 90। ଥାର୍ଡଟାରେ ଆସିଥିଲା ସେଇ ପାଖାପାଖି କୁଇଣ୍ଟାଲ 70-75। ଫୋର୍ଥଟା ତୋଳା ଚାଲିଛି ଆଉ। ଚାଲିଛି। ଆପଣ ଏଇ ଯୋଉ ଦେଖୁଛନ୍ତି ମୋରାଲାଡା ବିନ୍ସ କଣ ଆପଣଙ୍କୁ ଭଲ ଲାଗୁଛି? ବଢିଆ ଅଛି, ମାର୍କେଟରେ ଆର ଭ୍ୟାଲୁ ଅଛି ବଢିଆ, ବେପାରୀ ନବା ଲାଗି ଭଲ। ଆର ଗୋଟେ ରହୁଛି ସେମିତି ପୁରା ମଞ୍ଜିଲେସ୍, ଖାଇବା ଲାଗି ବଢିଆ ହଉଛି। ଖର୍ଦ୍ଦାର ବି ନଉଛନ୍ତି, ବଢିଆ ଇଏ କରୁଛନ୍ତି ବେପାରୀଙ୍କର। ମାର୍କେଟ ବି ଆମର ମାର୍କେଟ ବଢିଆ ରେଟ୍ ରହୁଛି ଆଜ୍ଞା। ଅଲଗା ଯୋଉ ଲଗାଉଛନ୍ତି ଅଲଗା ବିନ୍ସ ଅପେକ୍ଷା ଯୋଉ ତଳ ଲଗାଉଛନ୍ତି ଇଏ ତଳ ବିମ୍ ଲଗେଇବା ଅପେକ୍ଷା ଇଏ 70 ଗୁଣ ବଢିଆ ଇଏ। ଆର ଫଳ ବଢିଆ, ମାର୍କେଟ ରେଟ୍ ରହୁଛି। ତା ଅପେକ୍ଷା ସେ ବିମ୍ ର ପୁରା ମାନେ ଇଏ ରହୁଛି। ଆପଣ ଚାଷୀ ଭାଇ ମାନଙ୍କୁ କଣ କହିବା? ମୁଁ ଚାଷୀ ଭାଇ ମାନଙ୍କୁ କହିବାକୁ ଚାହୁଁଛି କି ଏଇ ଭେରାଇଟିର ସେମିକ୍ସର ମୋରାଲାଡ ଭେରାଇଟିଟା ଆପଣ କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ। ମୁଁ ଯେମିତି ସକ୍ସେସ୍ ହେଇଛି, ନିଶ୍ଚିନ୍ତ ଆପଣ ମାନେ ସକ୍ସେସ୍ ହେବେ। ଧନ୍ୟବାଦ।